कि फूल माने एतकी छोट फूलटा तार पत्र होची एतेगा ऊपर पुणी डाल डालिया फूल डालिया फूल भी एमती थाइनि मझिरे मझिरे एली कि गले कहना मु ताठू बेटर बढ़िया पिंधि एगारटा बेले बसिक पहाड़ गछ आ घास गुड़िक बादल का जाउची बादल नुहे चढ़ई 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 का उड़ुची बाबरे बाबा तुमर मेहंदी राति 11:30 नहीं जल्दी नटंगी सारो सुइबा की मेहंदी एरा सूर्यडा बनिचे ए चढ़ेगा उड़ी उड़ी जाउचन बाबाले चढ़ई डाणा फेणा भांगी छि नहीं एटा गछोटा आउ एठी एडुडो फास्ट की गछ सेकंड की थर्ड की एडुडो बोरो गछ बनिरो आ बनन यात्रा करू नेली हैरान बुरो काली हसिबे सब ना भाई बंधा ना हसबेनी सत खोजे हसबेनी देखो तो मोर भेणे बनी भेणी भाई रो भेणी ही गेला जी डायरेक्ट हसी हेला किसो हेला बे जल्दी सारो 11:30 हरानी ए गछोटा ये वो सीधा सीधा नहीं एंड बी टाइप करो गछ बने जाना ना गछ बनो जान ना मु बने जाऊ तू एली काली हैरान हेलो तो बस की बस देखाउ दिए अरे बुझी पनो एटा सुनो मता उतरे सुनो एटा होची बोरो गछ हैला तापरे ए जे एटा गुटे बोरो गछ कहदिन हैला ए दुरिया देखाउ जदी बोरो गछडा आउ एटा एगा देवदारू गछडा देवदारू गछ एता किसो हिची कोना पत्र का झड़ी केम्पा हिची से त झाडा उतर त भाई पत्र झड़ी आ ना ना देवदारू गछडा थिला हैला ए खोरा हेइছে না জুচুরে সূর্যটা খেজুর বাহারি দিছে পুরা তেজ হই গরছে সেইটা যে পাই এটি পত্র का झड़ी পছে বড় গছরে তো সেন্তি ইয়ে থাই আরে বড় গছটা এটা গুটা এটা হয় যে ডাল এটা ইয়ে ও হলো বড় গছ ও হলো টিভি টেলিস্কোপ এই সেত কি গেন্দ্রাও নি আতার হাত রো তারপরে গুটো হাতি করবান হাতি গুলো কর দিরু হ্যাঁ এই মু রো এই গুলো হাতি কর দি না গুটে হাতি প্লিজ জেলে গুলো ভাল লাগে ମୁଁ ପଳଉଛି ସୁବିଧା ମୁଁ ବାଗ କଥା ବାଇ ଟାଟା ହଁ ଯାଇଛି ସାଡ଼େ ତୁ ସାଡ଼େ ପଳା ମାଲୋ ଏଲି ହଇରାଣ ହେଲୁ ନା ମୋ ଦରକାର ନାହିଁ ଛାଡ଼ ଏ ହାତି ରେ ଗୁଟେ ଏଟା ହଉଛି ଏଟା ଜଙ୍ଗଲି ହାତୀ ତେବେ କଣ ହାତୀ କରିବ ହାତୀ ଦେଖ ଯାଇ ଦେଖେ ଦେଖେ ଟିକେ ହାତୀଟା ତୋର ବାବା ଲୋ ହାତୀ ମୁଁ ମରି ତା ଏଇ ବିଷ ଟିକେ ପିକି ପାଣି ଗୋଟେ ଗ୍ଲାସରେ ଛାଡ଼ ମୁଁ ଶୋଇବି ନା ତୁମର ଗୋଟେ କ୍ୟାମେରାମ୍ୟାନକୁ ଡାକିଦେବ ହେଲା ଭିଡ଼ିଓ କରତେ এটা হাতি লাঞ্জোড়া কইবি কিছু রাগ দেখি দেখি এটা কানো কেন করি আরে এনটি কি এনটি চাই এন্ডি এনটি গো এনটি কি এনটি ওহো কানো আঁখি বাকি এ সেটা লাস্ট সরাও জলদি বাস এলি হাতি হেলা এলি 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 রু হাতি লাঞ্জোড়া আছে हेलो गाइस गुड मॉर्निंग आपण सब केमते से मो आशा कर आपण जो भलो थे मो भी भल अच्छी और हैप्पी गणेश पूजा मो भी देखते पूरा रेडी हो स्कूल जावाई मो दीदी भी रेडी हो स्कूल कौन कौन मजा करमती सम स्कूल पूजा हो कौन हो वीडियो माध्यम देखु आलोटी एंजॉय करंतु ओके मो भाई तो एबे आसुची
ତା ସ୍କୁଲ ଯିବା ପାଇଁ। ଚାଲ ଦେଖିବା ତାର ଆଜି ନୂଆ ଡ୍ରେସ୍ କିପରି ଆଉ ମୋତେ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇ ଭିଡ଼ିଓକୁ ଭଲ ଲାଗିଥିଲା ଲାଇକ୍ କମେଣ୍ଟ ସାର୍ ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଓକେ ଥ୍ୟାଙ୍କ ୟୁ। ମୁଁ ରେଡ଼ି ହେଇଛି ଏବେ ଆସିଛି ରେଡ଼ି ହେଇକି ଇଏ ଆସିଛି ଏବେ ଦେଖା ଏଠି ହେଇକି ଇଏ ରେଡ଼ି ହେଇଛି ମୁଁ ବି ରେଡ଼ି ହେଇଛି ଏବେ ଯିବା ସ୍କୁଲ ତା ପଛା ଟିକେ ସେମିତିଟା ପିନ୍ଧିଛି ଭଲ ଲାଗୁଛି ମୋତେ ବି କେମିତି ଲାଗୁଛି ପ୍ଲିଜ୍ କହିବେ କମେଣ୍ଟରେ। ଯିବା ଦେଖନ୍ତୁ ଏ ମ୍ୟାଡ଼ାମର ଏବେ ବି ସଜ ସରିନି ଆଉ ଅଙ୍ଗନବାଡ଼ି ଦେଖନ୍ତୁ କେତେ ଛୁଆ ଆସିଛନ୍ତି ଆଉ ଏମିତି ସଜା ହେଇଛି ରୋହିତ ବି ଚାଲି ଆସିଛନ୍ତି ଆମେ ଏଠୁ ବସିଛୁ ଆଉ ଏଇଟା ହେଉଛି ଛୁଆମାନେ ପଜ୍ ବି ଦେଉଛନ୍ତି ଅଙ୍ଗନବାଡ଼ି ଛୁଆମାନେ କିଛି ପଜ୍ ବି ଦେଉଛନ୍ତି ଫଟୋ ଉଠାଇବାରେ ଆଉ ସେମାନେ କେତେ ଖୁସି ହେଇଛି ନୂଆ ଡ୍ରେସ୍ ପିନ୍ଧି ଆସିଛନ୍ତି। ଏଠି ହେଉଛି ତାଙ୍କ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ପଛେ ତାଙ୍କ ପିଲାମାନେ ବସିଛନ୍ତି ତାପରେ ଏଠି ପୂଜା ହେବ ଏବେ ଚାଲନ୍ତୁ ପୂଜା ଏଠିକୁ ଦେଖିବା କେମିତି କ'ଣ ହେଉଛି। ଆଉ ଏଠି ମୋ ମାମୁଁ ଆଉ ମୁଁ ଗଣେଶ ମୋ ଭାଇକୁ ଧରିକି ବସିଛନ୍ତି ପୂଜା ଏଠି ହେଉଛି ଆଉ ସେ ଦୁଷ୍ଟଟି ସେ ଖାଲି କହୁଛି ନଡ଼ିଆ ଫଟେଇବି ଆଉ ମୋ ଦିଦି ମୋ ଭାଇ ଭଉଣୀ ସେ ସମସ୍ତେ ଏଠି ଚାଲି ଆସିଛନ୍ତି ଏବେ ପୂଜା ଆରମ୍ଭ ହେବ। ଓକେ ଆଉ ତ ମେକଅପ୍ଟା ଦେଖନ୍ତୁ ଏଟା ନୂଆ ଡ୍ରେସ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ କହିଦେବେ ଆଉ ତାକୁ ଭଲ ହିଁ ଦେଖାଯାଉଥିଲା ସିମ୍ପଲ୍ ସଜାଇଛି ଭଲ। ଆମ ସ୍କୁଲରେ ଆମ ସ୍କୁଲରେ ପୂଜା 9ଟା ବେଳେ କିନ୍ତୁ 11ଟା ବାଜିଲାଣି ଆମେ ଏବେ ଯାଇପାରୁନୁ ଆଉ ମୋ ଭାଇଙ୍କର ସ୍କୁଲରେ ବି 9:30ରୁ 10 ଭିତରେ ଅଛି କିନ୍ତୁ ସେମାନେ ବି ଏନା ପର୍ଯ୍ୟନ୍ତ ଯାଇନାହାନ୍ତି ଆଜି କେତେ ଲେଟ୍ ହେଉଛି କ'ଣ ହେଉଛି ଆଇ ନୋ ମୋତେ କେମିତି ଲାଗୁଛି ପ୍ଲିଜ୍ କହିବେ କମେଣ୍ଟରେ ଥ୍ୟାଙ୍କ ୟୁ। ଏବେ ତ ମୋ ମାମୁଁ ସହିତ ମୁଁ ଶ୍ରିୟା ଯାଉଛୁ ଅଙ୍ଗନବାଡ଼ିରେ ଶ୍ରିୟାକୁ ଛାଡ଼ି ଦେଇକି ତାପରେ ମୋ ବାବାଙ୍କ ସାଙ୍ଗରେ ଯାଉଛି ଏବେ ଆମ ସ୍କୁଲ। ଓକେ ଆମ ସ୍କୁଲ ଯାଉଛୁ ମୋ ବାବା ମୁଁ ଆଉ ଏଇ ଚଣ୍ଡୀ ଝିଅଟି ଆମ ସ୍କୁଲ ଯାଉଛି ଖାଲି ଦେଖନ୍ତୁ ଏଇ ଝିଅଟିକୁ ଆସିଲା ମାତ୍ରେ ତାଙ୍କ ସାଙ୍ଗ ସଗିଚି ଲାଗି ପଡ଼ିଛି ତାକୁ ହାଇଟ୍ କରିଦେବା ଦେଖନ୍ତୁ କେତେ ସାରା ଛୁଆ ବହୁତ କମ୍ ଛୁଆ ଆସିଛନ୍ତି ଆଉ ଏଠି ଆମେ ଠିଆ ହେଇଛୁ ହେଲା ଆମ ଯେତିକି ଗ୍ୟାଙ୍ଗ ଅଛନ୍ତି ଆଉ ଏଇଟା ଦେଖନ୍ତୁ ବିଙ୍ଗ ଭଳିଆ 3 ଜଣ ଚାଲିଛନ୍ତି ଏଠି ସେଠି 3 ଚାଲିଛନ୍ତି ଆଉ ମୋତେ ଖାଲି ପଛକୁ ଅନଉଛନ୍ତି ଏ କ'ଣ କରୁଛି ଆମେ ଗୋଟେ ଅଟୋରେ ବସିକି ସ୍କୁଲରୁ ପଳେଇ ଆସିଲୁ ତାପରେ ଏଇଠି ଦେଖନ୍ତୁ ଆଗରେ ପୂଜା ନ ଯାଇ ଏଠି ନାଳୁଆ ସଫା କରୁଛନ୍ତି ପିଲାମାନେ ଏଠି ଆପଣ ଦେଖନ୍ତୁ ଏତେ ଛୋଟ ଛୋଟ ପିଲା ନାଳୁଆ ସଫା କରୁଛନ୍ତି। ଯାଇଥିଲୁ ଆମ ସ୍କୁଲକୁ 11ଟା ବାଜତେ 5-10 ମିନିଟ୍ ଥିଲା ନା ପୁରୋହିତ ଆସିଥିଲେ 10:30ରେ ନା ସରି 9ଟା ବେଳେ ଆସିଥିଲେ ଆଉ ସେ ପୂଜା ସମାପ୍ତ କେତେବେଳେ କଲେ ଜାଣିଛନ୍ତି 9:10 କି 15ରେ ମାନେ ତାକୁ 7-8 ମିନିଟ୍ ଲାଗିଛି ଟିକେ ଅଙ୍ଗନବାଡ଼ି ବୁଲି ଆସିବା। ଅଙ୍ଗନବାଡ଼ି କେତେ ସାରା ଗଛ ଲଗେଇଛନ୍ତି ଆଉ ତଳେ ବି ଏବେ ନୂଆ ଗଛ ଲଗେଇଛନ୍ତି ଆପଣ ଦେଖିପାରୁଥିବେ। ଅଙ୍ଗନବାଡ଼ିରେ ବି ଏବେ ପୂଜା ସରିଯାଇଛି ଆମେ ଆଜି ପୂଜା ଏନ୍ଜୟ କରିନି ଆମେ ଖାଲି ବୁଲୁଛୁ ଆମେ ସ୍କୁଲ ଗଲା ବେଳକୁ ପୂଜା ମାନେ ଶେଷ ଆଉ ଯଦି ଆମେ ଅଙ୍ଗନବାଡ଼ି ଆସିଲୁ ଅଙ୍ଗନବାଡ଼ି ବି ଶେଷ ମାନେ ଆମେ ଏବେ ଯାଉଛୁ ଘରକୁ ଏନ୍ଜୟ କଲେଣି କଣଟା ଆମେ ଭାବିଥିଲୁ ବୁଲି ବୁଲାକି ଆସିବା 2-3ଟା ବେଳେ ଆଉ ଦେଖିଲାକୁ ଏଇନା 12ଟା ବାଜିଲା 12ଟା ବେଳକୁ ଆମେ ଘରେ ପହଞ୍ଚିଗଲୁ ମାନେ ଏତେ ଶୀଘ୍ର ପୂଜା କରିଦେଲେ ମାନେ କହିଲି ପୁରା 5 ମିନିଟ୍ ଛାଡ଼ିଦେଲେ ପୂଜା
କେମିତି ପୁରୁଷଟି ଆସିଲେ ମୁଁ ଜାଣିପାରୁନି। ଏବେ ଯାଉଛୁ ଆମ ଘରକୁ। ଦେଖନ୍ତୁ କେତେ ସ୍ପିଡଲି ଚାଲୁଛି ଗାଡ଼ିଟା, ଯଦି କୁଟି ଦେବ ଗୋଟେ ମଣିଷ ମରିଯିବ। ଆଉ ଏ ଦେଖନ୍ତୁ ଆମ ଇଆଡ଼େ କେତେ ଚାଷ ହେଇନି, ମାନେ କ'ଣ କୁହନ୍ତି ମୁଁ ଜାଣେନି, ସେଇଆ ହିଁ ହେଇଛି। ଆମେ ଯାଉଛୁ ଏବେ ଆମ ଘର ଆଡ଼କୁ। ଏ ଧାନ ହୁଏ ପରା, ମୁଁ ଜାଣିନି। ତଳା ଲଗାଣି ହେଇଛି ନା କି କରାହେଇଛି? ଏ ଲାଜ କରୁଛି। ଏଇ ଧାନ ବିଷୟରେ ମୁଁ କିଛି ଜାଣିନି। ଆମ ଏଇ ମ୍ୟାଡ଼ାମ୍ ଜାଣିଛନ୍ତି କ'ଣ? ହଉ କୁହ, ଲିଷ୍ଟଟା କୁହ କ'ଣ କେମିତି ହୁଏ। ଏତେ କହିହବନି, ଯଦି ମୁଁ ଭୁଲଭାଲ କହିବି ଆଉ ଭୁଲ ନାହିଁ, ମୁଁ ଠିକ୍ କରିଦେବି। ଜଷ୍ଟ କୁହ। ନା କହିହବନି ଯା ତ। ସେ କହିଲା ଯେ ମୋତେ, ମୁଁ ଆପଣମାନଙ୍କୁ କହୁଛି, ତଳା ଲଗାଯାଇ ତଳାକୁ ଉଠାଯାଏ, ପୁଣି ତଳା ଲଗେଇକି ଧାନ ହୁଏ। ମୁଁ ଜାଣିଥିଲି। ଆମେ ଆସିଲୁ ଘରକୁ, ଏବେ ଭୋଗ ଦେଖା, ଭୋଗ ନେଇକି ଚାଲି ଆସିଲୁ। ଓକେ, ବାଏ ବାଏ। ବାଏ ବାଏ। ତ ଏବେ ଘରେ ଅଛି। ଆଜି ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଏବେ ମୁଁ ପୂଜାରୁ ଆସି ଦେଖିଲା ବେଳକୁ ମୋ ବାବା ଆଉ ମୋ ଭାଇ କେମିତି ମାନେ ମାରପିଟ ଖେଳୁଛନ୍ତି। ଆପଣ ଏବେ ସେ ବେଳେ ମୋବାଇଲ ଦେଇକି ଖାଉଥିଲା। 50 ବାଲା ଗୋଟେ ଲେସ୍ ନେଇଛି, ତାକୁ ବସି ବସି ଖାଉଛି। ଦେଖୁନ କେତେ ସାରା ଲେସ୍ ଅଛି। ଆଉ ସେ ବି ତା ମୋବାଇଲଟା ଏବେ ନେଟ୍ ସରିଗଲା, ମୁଁ ଦୁଃଖରେ ବସିଛି। ଆଉ ତାକୁ ଲେସ୍ ଟେଷ୍ଟ କରିବାକୁ ଦେବା। କେମିତି ଲାଗୁଛି?